ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେବଳ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ ଏବଂ ଖ୍ରୀଷ୍ଟିଆନ ପରିବାରମାନଙ୍କ ନିମନ୍ତେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅଳ୍ପ ଦିନର ବ୍ୟବଧାନ ପରେ ଆମେ ଖ୍ରୀଷ୍ଟମାସ 2025କୁ ପାଳନ କରିବା ପାଇଁ ଯାଉଛନ୍ତି ଏବଂ ଏହା ଆମ ପାଇଁ ଏକ ସୌଭାଗ୍ୟର ବିଷୟ। ଏଇଠି ଆମେ କିଛି ଗର୍ବ କରିବାର କିଛି ବିଷୟ ନାହିଁ, ଏଇଟା ଆମର ସୌଭାଗ୍ୟ। ପ୍ରଭୁ ଅନୁଗ୍ରହ କରି ଏ ଦିନ ଆମକୁ ଦେଇଛନ୍ତି ବା ଦେଉଛନ୍ତି। କିନ୍ତୁ ଗୋଟେ କଥା ଆପଣମାନେ ଜାଣିଥିବେ, ଖ୍ରୀଷ୍ଟମାସରେ ଆମ ଖ୍ରୀଷ୍ଟିଆନ ଲୋକମାନେ କେବଳ ଲୁଗାପଟା କିଣା, ଘର ଦ୍ୱାର ସଜାରେ ବହୁତ ବ୍ୟସ୍ତ ହେଇଯାଉଛନ୍ତି, ଲୋକମାନଙ୍କୁ ଦେଖିବା ପାଇଁ ବହୁତ ବ୍ୟସ୍ତ ହେଇଯାଉଛନ୍ତି। କିନ୍ତୁ ଗୋଟେ କଥା ଆମେ ଜାଣି ରଖିବା ଦରକାର, ଆମେ ଯେଉଁ ପ୍ରଭୁଙ୍କୁ ସେବା କରୁଛନ୍ତି ସେ ଜନ୍ମ ହେଲା ଦିନ ସେ ଗୁହାଳ କୁଣ୍ଡରେ ଜନ୍ମ ହେଇଥିଲେ, ବେଥଲିମର ଗୁହାଳ କୁଣ୍ଡରେ ଜନ୍ମ ହେଇଥିଲେ। ତାଙ୍କ ଉପରେ ନା ଭଲ ପୋଷାକ ଥିଲା, ନା ଭଲ ପରିବେଶ ଥିଲା, ନା ଭଲ ପରିସ୍ଥିତି ଥିଲା। ସେ ଦୁଃଖରେ ଲୋକମାନଙ୍କୁ ଆନନ୍ଦ ଦେବା ପାଇଁ ସ୍ୱର୍ଗ ତ୍ୟାଗ କରି ଆସିଥିଲେ ପୃଥିବୀକୁ, ସେ ନିଜକୁ ନ୍ୟୁନ କରିଥିଲେ। କିନ୍ତୁ ଆଜି ସେ ପର୍ବକୁ ପାଳନ କରିବା ନିମନ୍ତେ ଆମେ ଲୋକ ଦେଖାଇବା ପାଇଁ ବିଭିନ୍ନ ପ୍ରକାର ଜିନିଷ କରୁଛନ୍ତି। ଚର୍ଚ୍ଚ ଘର ଡେକୋରେସନ୍ କଥା କୁହନ୍ତୁ, ଆପଣ ସାଉଣ୍ଡ କଥା କୁହନ୍ତୁ, ନିଜର ପ୍ୟାଣ୍ଟ ସାର୍ଟ କଥା କୁହନ୍ତୁ, ଦାମୀ ଦାମୀ ପୋଷାକ ପରିଧାନ କଥା କୁହନ୍ତୁ, ଲୋକ ଦେଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କୁହନ୍ତୁ, ଏତେ ସବୁ କ'ଣ ପାଇଁ? ଯଦି ପ୍ରଭୁ ଚାହାନ୍ତି ତେବେ ଆମେ କେବଳ ପବିତ୍ର ଆତ୍ମାରେ ସେଦିନ ପୂର୍ଣ୍ଣ ହେଉ ଏବଂ ଜୀବନ ସାରା ଆମେ ଆତ୍ମାଙ୍କ ଅଧୀନରେ ଚାଲୁ ବୋଲି ପ୍ରଭୁ ଚାହାନ୍ତି। ଏସବୁ ଜିନିଷକୁ ପ୍ରଭୁଙ୍କ ଆବଶ୍ୟକତା ନାହିଁ ମୋର ପ୍ରିୟମାନେ। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ନିଜେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରି ସଚେତନ କରନ୍ତୁ। ଧନ୍ୟବାଦ।